ଏଇଟା କାହା ପାଇଁ ମେଡ଼ିସିନ ବାଟିଥିଲୁ ଗୋ? ମା ପାଇଁ ଯେଉଁ ଆସିଛି ମା ହଁ ହଁ ଦୂରରୁ ଆସିଛି ମା ହଁ ତା ପାଇଁ ବାଟିଥିଲି, ତା ପାଇଁ ଦେଉଛି। କ'ଣ ହେଇଛି ତାଙ୍କି? ପାରାଲିସିସ୍ ଜୋରେ ଟିକେ କୁହ, ଶୁଭିବାର ଅଛି। ପାରାଲିସିସ୍ ହେଇଛି। ସେ ଯେଉଁ ମା ଗାଡ଼ିରେ ଆସିଛନ୍ତି। ହଁ ତୁମେ କେଉଁଠୁ ଆସିଥିଲ ମା? ଶୁକ୍ଳା ଖବର ଶୁକ୍ଳା ଅରଖପୁର। ହେଲେ କ'ଣ ତମକୁ କ'ଣ ହେଇଛି ନା କ'ଣ? ନାଇଁ ତାଙ୍କୁ ଧରିକି ଆସିছে, ମୋର ବାତ ହେଇଛି ମୁଁ ଆସିଛି। ବାତ ପାଇଁ ମେଡ଼ିସିନ ଦେଲ କି? ନାଇଁ ଦେଇନାହାନ୍ତି। ଆଉ ସେ ମାଆକୁ କ'ଣ ପାରାଲାଇସ୍ ହେଇଛି? ପାରାଲିସିସ୍ ଚାଲି ପାରୁନାହାନ୍ତି? ନାଇଁ। ତୋ ଭାଇଗିରି ଭାଇ ତୋ ମାଆଙ୍କୁ ମୋ ମାଆକୁ କ'ଣ ହେଇଛି ବୋଲି କହିଲୁ? 10 ଦିନ ହେଲା ଏବେ ପାରାଲିସିସ୍ ହେଇଛି। ହଁ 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 କ'ଣ ମେଡ଼ିସିନ ଆଗରୁ କରିଥିଲୁ? ପଡ଼ୋଶରା ନେଇକି ଦେଖେଇ ଆଣିଥିଲି, ଉଣା ହେଲାନି, ଚାଲି ପାଉନି। ମା ଏବେ କେଉଁଠି ଅଛନ୍ତି? ମାରୁତି କାରରେ ବଇଛି, ଚାଲି ପାଉନି। ଚାଲ ଦେଖିବା ଟିକେ। ଆସ ଟିକେ ଦେଖିବା। ଇଏ ଅଉରା। ନମସ୍କାର ବୋଉ, ଭଲ ଅଛ? ମୋବାଇଲ ହଁ ରଖିଛ କରିବା। ତମକୁ କ'ଣ ହେଇଛି ବୋଉ? ହଁ ପାରାଲିସିସ୍ ହେଇଛି। କେତେ ଦିନ ହେଲାଣି? 15 ଦିନ ହେଇଗଲାଣି। ଆଗରୁ ମେଡ଼ିସିନ କେଉଁଠି କରିଥିଲ? କେଉଁଠି? କେଉଁ ଗାଁରେ? ରାଣୀପଡ଼ା ପୋଲସରା। ଏବେ ଆଉଥରେ ଏଠିକି ଆସିଲ ମେଡ଼ିସିନ ଖାଇବା ପାଇଁ। ଏଥର ତୁମେ ସେଠିକି ଯାଇପାରିଲନି? ଆରଥରକୁ ଆଇଲା ତୁମେ ନିଜେ ଚାଲି ଚାଲି ଆଇବ। କେ ଜାଣି ନାହିଁ, ମୁଁ କହୁଛି ତୁମେ ଚାଲି ଚାଲି ଆଇବ। ତୁମକୁ ଆଉ କିଏ ଡାକିବାର ନାହିଁ, ଉଠେଇ ନେବାର ନାହିଁ। ହେଲା ତ? ହଁ ମେଡ଼ିସିନ ତାଙ୍କେ ଯେମିତି ଦେଇଛନ୍ତି ସେମିତି କଣ୍ଟିନ୍ୟୁ ଖାଇବ ନା ଛାଡ଼ିଦେବ? ହଁ ସବୁ ଯାକ ତାଙ୍କେ ଯେଉଁ ପଥିରେ କହିଛି ସେ ପଥିରେ ଖାଇବ, ଠିକ୍ ହେଇଯିବ। ହେଲା? ହଁ କହିବେ ତାଙ୍କେ। ଆଉ ଏତିକ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗିଲେ ଆଇବ। ଆଉ ତୁମେ କହିବ ନାହିଁ ମୁଁ ତ ଟିକେ ଭଲ ହେଇଗଲିଣି ଆଇବିନି ହେଲିକିରି କହିବନି। ହେଲା ନା, ଯିଏ ଟିକେ ଭଲ ହେଇଗଲେ ଆଇବନି। ହଁ ପୁରା ତାଙ୍କ ଡୋଜ୍ଟା ଯାହା କହିଛନ୍ତି ସବୁ ଯାକ କଣ୍ଟିନ୍ୟୁ କରିବ। ହେଲା ତ? ଦେଖ ତମ ଦେହ ପୁରା ଠିକ୍ ହେଇଯିବ। ତମେ ଚାଲିବ ବୁଲିବ ଆଗରୁ ଯେମିତି ଥିଲା ସେମିତିଆ ହେଇଯିବ। ହେଲା ତ? ନା ଭଲ ହେଇଗଲେ ଆଇବନି? ହଁ ହଁ ହଉ। କ'ଣ ପାଇଁ ବାତ ଦେଉଛ? ବାତ ପାଇଁ। ବାତ ପାଇଁ। ବ୍ରହ୍ମପୁର ତ ଯେତିକି ଭାଇ ଯେତେବେଳେ ଆଇଲେ ସାଙ୍ଗେ ଫୋନ୍ କରିଦେବେ। ସେ ପାନ ତ ଭାଇ ମିଳୁନାହିଁ, ଦୂରକୁ ଯିବାକୁ ପଡ଼ୁଛି ଆଣିବାକୁ। ଆମ ହସ୍ପିଟାଲ ସେହାର ଗୋଟେ ଅଛି। ଆଉ ଗୋଟେ ଗାଁଟା ଗତପତି ଭିତରେ ଗଲି, ସେ ପୋଲିସ ସବୁ ଆମ ଠିକ ଅଛନ୍ତି, 4ଟା 5ଟା ହଉଥିଲା ଭିତରେ ତାକୁ ଅଛନ୍ତି। କାହା ପୁରା ବଥେଇଲା। ମୁଁ ଭାଇ ପୋଲିସ ଗଲା ମୋ ଶ୍ୱଶୁର ମୁଁ ଭାଇ ଯାଇ ଲେମ୍ବୁ ଲେମ୍ବୁ ନା କମଳା ଲେମ୍ବୁ ଏତେ ବଡ଼ ବଡ଼ ଗୋଟେ ପାଣି ପିଇଲେ ଗୋଟେ ଗ୍ଲାସ୍ ପାଣି ଆହୁରି ବଡ଼ ହବ ପିଇବ। ହେଲା ପିଇବ। ଏତିକି ପିଇଲା ପରେ ତମର ସେ ତ କ'ଣ ହବ ଦେଖିବା ଆଉ। ଏବେ ପ୍ରାୟ ଖାଲି ଏପଟ ଗଞ୍ଜାମ ସାଇଡ୍ ଲୋକ ବେଶୀ ଆଉଛନ୍ତି ମେଡ଼ିସିନ ପାଇଁ। କାଲି ଆଇଥିଲେ ସେ ଆରୋଗ୍ୟ ଦେଇକିରି ସେଆକୁ ପୁରା 250 ନା ଆରୋଗ୍ୟ ଦେଇଠୁ ଆହୁରି ଗୋଟେ 60-70 କିଲୋମିଟର ହେବ।
କି ଗାଁ କହିଲେ ଜଣେ କୋଉ ଗାଁଟା କହିଲେ ମୁଁ ହେଲେ କହିପାରିବି ନାହିଁ। বনি যাম আর ইসিঙ্গাত বাইনি মে পিন তো এটা কোন মেডিସିନ ବାଟୁଛ? এটা ସିଆଡ଼ୁ କୁଆଡ଼ୁ ଆଇଛନ୍ତି ବାବୁ ମାନେ ଆଉ ସେଇଟା ସିକିଲିଂ ପାଇଁ ବାଟୁଛି ସିକଲିଂ ମାନେ କଣ ସେଟା କି ମାନେ ବାତ ଟୁ ସିକିଲିଂ ବାତ ପରେ ସିକଲିଂ ସିକିଲିଂ ସିକିଲିଂ ହେଲେ ସିକଲିଂ ହେଇଛି ହେଲେ କେନ୍ ଜଣା ନାଇଁ ସିକିଲିଂ ହେଲେ ଡାକ୍ତର ପରାମର୍ଶ କରିକିରି ବଥା ହବ ନା ହାତ ଗୋଡ଼ ବଥା ହବ। ରକ୍ତ ଶୁଖି ଶୁଖି ଯିବ ରକ୍ତ ଶୁଖି ଶୁଖି ଯିବ ହଁ ଏତିକିରେ ଜଣା ପଡ଼ିବ ହଁ ଆଉ ତାକେ ସବୁ ତା ଆଖି ଶାଗ ସବୁ ଧଳା ଦିଶିବ ହଁ ସେ ପ୍ରକାର ହବ ଶୁଖି ଶୁଖି ଖାଲି ଯିବ। ରୁଇ ତ ୟାଦ ହଁ ହଁ ଜାନ ରୁଗ ଜାନେ ରୁଇ କିଏ ମେଡିସିନ ଆଙ୍କ ଭିତରୁ କିଏ ମେଡିସିନ ଖାଇବ? ବାବୁ ଝିଅ ତମ ନାଁ କଣ ବାବୁ? ବ୍ରହ୍ମକୁମାର ବନା ଟିକେ ଜୋରିକିରି କୁହ ଆବାଜ ଜୋରିକି ଦଉନ। ବ୍ରହ୍ମକୁମାର ବନା ତମର କୋଉ ଗାଁ? ସାନ୍ଦୋଡ଼ା ସାନ ଦଉଡ଼ା। ହଁ ଏଠୁ କେତେ ଦୂର ହବ? ବେଶୀ ଦୂର ଆମର ଆଙ୍କର ବାବା ତମେ କି? ତମ ମୁଣ୍ଡି ପଚାରିବ ଦେଖିବା। କୋଉ ଗାଁରୁ ଆସିଛନ୍ତି ବୋଲି କହିଲେ? ସାନ ଦଉଳାରେ ଆସୁଛୁ ଆମେ। ସାନ ଦଉଳା। ହଁ ଆଚ୍ଛା ଏଠୁ କେତେ କିଲୋମିଟର ହବ? ଏଇଠୁ ଆମେ ତ ମୋହନାରୁ ଆସିଲୁ ଏଠି 67 କିଲୋମିଟର ଆସିଲୁଣି। ଆଚ୍ଛା ମୋହନା ପାଖରେ କି ତମର ଗାଁ? ନାଇଁ ନାଇଁ ମୋହନା ନାଇଁ ବହୁତ ସେଇଠୁ ମୋହନାଠୁ ଆଉ ସେଇଠୁ ରହିଲା ଗୋଟେ 50-60 କିଲୋମିଟର ଆହୁରି। ମୋହନାଠୁ 50-60 କିଲୋମିଟର କୋପଟେ ସାଇଡ୍ ଯିବା ଗୁଣପୁର ଯିବା ଲାଇନ୍? ଗୁଣପୁର ତ ସିଆଡ଼େ ରହିଲା ହଁ ଏପଟେ ଆନ୍ଧ୍ରା ପଟେ ଇଆଡ଼େ ଯିବାକୁ ପଡ଼ିବ। ଓ ଉଦୟଗିରି ପଟେ ଯିବାକୁ ପଡ଼ିବ ହଁ ନାଇଁ କି? ନା ଉଦୟଗିରି କି ହଁ ଲୁବୁର ସିଂ ସେ ଯୋଉ ଉଦୟଗିରି ଆର ଉଦୟଗିରି ପରା ସେଟା ଏଇଟା ଜି ଉଦୟଗିରି ଆବା ଏଇଟା ଜି ଉଦୟଗିରି ହଁ ଜିଉ ଧିକିରି ହଁ ହେଲେ ସେଟା ଆର ଉଦୟଗିରି ତମେ ଡେଇଁକି ଯିବାକୁ ସକାଳୁ ବାହାରିଲ। ହଁ ସକାଳୁ ଆଚ୍ଛା ଆପଣଙ୍କର ପୁଅ କଣ ହେଇଛି ବୋଲି କହିଲେ? ଶିଖିଲି ଏଇଠି। ସିକଲିଂ ହେଇଛି ସିଏ ତମର ଝିଅ ହଁ ଦି ଜଣ ଯାକ ହେଇଛି। ମାନେ ରହି ଜାନ ନା ବାବୁ ତମ ନାଁ କଣ ମା? ଶାନ୍ତିଲତା ଭୂঞା ହଁ ଶାନ୍ତିଲତା ଭୂঞା ଶାନ୍ତିଲତା ଭୂঞା ଭୂଇଁଆ। ଇନା ବେଆ ଲାଇଟ୍ ଟିକେ ରୋଡାଣି ସେ କାନ ପିଟ या जा भाई फोटो उठेगी होई ने जो हेंग पिक पाले यार सियाड़ कोई भाषा ମୁଁ ଓଲଟଉନି କି ବୁଝୁନି। ଓଡ଼ିଆ କୁହ ହିନ୍ଦୀ କୁହ ଇଂଲିଶ କୁହ ଏ ତିନିଟି ଯାକ ହେଇଯିବ ଆଉ କୋଉ ଭାଷା ଆସିବନି। बेकार तो हमें जन्म कर नहीं कि हमें जन्म करबाटा का भूल ଏଇଟା ଏବେ କ'ଣ ପକେଇ ବାଟିଲ? ଗୁଲମରିଚ କ'ଣ ପକେଇଲ? ଗୁଲମରିଚ ହଁ ତାପରେ ବାସଙ୍ଗ ହଁ ତାପରେ ଅସ୍ପତମା ହଁ ତାପରେ ମୃଗ ହଁ ଏଇଟା ପକେଇକି ବାଟୁଛି। ଏଇଟା କେତେ ପାନ ଦିଆହବ? ଭଲ ହେଲା ପର୍ଯ୍ୟନ୍ତ ଦେଖିବା କ'ଣ ହଉଛି। ଓ ଭଲ ହେଲା ପର୍ଯ୍ୟନ୍ତ ଦିଆହବ। ଏଇଟା କେତେ ପାନରେ ଖାଇଲେ ତାକୁ ଜଣା ପଡ଼ିଯିବ ନା ଭଲ ହେଲା? ନାଇଁ ନାଇଁ ଏଇଟା 7 ପାନରେ ଜଣା ପଡ଼ିବ ରୋଗ ଯିବ ନାହିଁ। ହଁ 21 पान है 21 ପାନ ଦେଲେ 21 ପାନ ଖାଇଲେ ରୋଗଟା କ୍ଲିୟର ହେଇଯିବ। କାହିଁକି ଗୋଟେ ଡୋଜ୍ ସରକାର ନିୟମ ଗୋଟେ ଡୋଜ୍ଟା ସେଟା ନା ଆମର ଚେରମୂଳିକା ନା ଏଇଟା। ହଁ ଯେତେବେଳେ ଭୂମି ଜନ୍ମ ହେଲା ସେ ଟାଇମ୍ରେ ଯେଉଁ ଜଳ ପ୍ରବଳ ହେଇକିରି ଭୂମିଟା ଯେଉଁ କଣ୍ଡ ହେଇକି ରହିଲା ସେଇ ଟାଇମ୍ରେ ଏଇଟା ଗଜା ହେଇଛି। ସେଇ ଟାଇମ୍ର କଥା ଏଇଟା ଏବେର କଥା ନାହିଁ। ଆଉ ଗୋଟେ ଜାଗାକୁ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲୁ ଆମେ ଆମର ବାଲିସିରା ପାଖରେ ହେଉଥିଲା ହେଲା ତ ହେଲେ ସେଠି ସେ ଯେଉଁ ଥରିକିରି ପଡ଼ି ଯାଉନାହାନ୍ତି ଲୋକଟା ଗାଡ଼ି ଚଲାଉଥିଲା କେତେ ଥର ସେମିତି ପଡ଼ିଲାଣି ମରୁ ସିଏ ବଞ୍ଚିଛି। ତାଙ୍କେ ଆମର ଇଏ ନାଟ ଚାଲିଛି ସିଏ ଥରିକିରି ପଡ଼ିଗଲା ସେଟା କାଉ ବେମାର ନା କ'ଣ କହିବେ ପରା ନା ଅପସ୍ମାର ବୋଲି କ'ଣ କହୁଛନ୍ତି? ଅପସ୍ମାର ହଁ ଆସୁନାହିଁ ଏଠିକି। ହଁ ମୁଁ ତାଙ୍କୁ କହିଲି ଗୋଟେ ପାନ ଖାଇବ ଗୋଟେ ଥରରେ ଭଲ ହେଇଯିବ।
ନା କେତେ ପାନ ଦେବାକୁ ଡେଉଁରିଆ ଗୋଟେ ଧରିକିରି ଆଇବ ତ ଗୋଟେ ପାନ ଖାଇବ ଶଳା ଡେଉଁରିଆ ପିନ୍ଧିକିରି ଗଲା ତ ଗଲା ଲେଖା ଛିଡ଼ିଲା ବର୍ଷ ସାରା ଯାଇ ରହିଲା ଆଉ ସବୁଦିନ ପାଇଁ ରହିଲା ଆଉ ତାକୁ ହେବାର ନାହିଁ ସେ ରୋଗ କାହିଁକି ହବ ଆଉ କାହିଁକି ହବ ଆଚ୍ଛା କୋଉ ବାର ଦେଖିକିରି ଆଇବାକୁ ପଡିବ ନା ଯେବେ ଆସିଲେ ବି ହବ? କେବେ ଆସିଲେ ଚଳିବ ଆଚ୍ଛା ସକାଳୁ ସକାଳୁ ସେ ପାନ ଖାଇବାକୁ ପଡିବ ନା ଯେତେବେଳେ ଖାଇଲେ ସକାଳ ସକାଳ ସୂର୍ଯ୍ୟ ଉଦୟ ହେଇନଥିବେ ସେ ପାନ ଖାଇବାକୁ ପଡିବ ସୂର୍ଯ୍ୟ ଉଦୟ ହେଇଥିଲେ ବି ଚଳିବ କିନ୍ତୁ ଖାଲି ମାତ୍ର ପେଟରେ କିଛି ଖାଇ ନଥିବ ଖାଲି ପେଟରେ ଖାଲି ପେଟରେ ଖାଇବାକୁ ପଡିବ ସେ ଖାଇବାକୁ medicine। ପଡିବ ହଁ ହଁ ଆମର ଏଠି କଣ ନ ହଉଛି ରେ ବାବୁ ଏବେ ଆମେ ଯେତିକି ଔଷଧ ଖୋଜୁଛୁ ଦେଉଛୁ ଆଉ ଆମର ଡାକ୍ତର ମାନେ ପାରୁନାହାନ୍ତି ବୁଝିଲୁ ଏବେ ଆମର ଦାରିଙ୍ଗବାଡି ମେଡିକାଲରେ ଡାକ୍ତର ମାନେ ରକ୍ତ ଦେଇ ପାରୁନାହାନ୍ତି ବର୍ତ୍ତମାନ ଆମେ ଦେଉଛୁ ରକ୍ତ ଏ ବୟସରେ ବି ବୁଝିଲୁ ଏ ବୟସରେ ବି ତମେ ବ୍ଲଡ ଦିଅ ହଁ ରକ୍ତ ଔଷଧ ଆମେ ଦେଉଛୁ ଆଚ୍ଛା ଏଇଟା ପ୍ରାୟ ଏ ମେଡିସିନଟା ତମେ ଖୋଜି ଖୋଜିକିରି ଆଣିବାକୁ ପଡୁଛି ନା କେତେ କଷ୍ଟ ଆଉ ଟିକିଏ ବାଇଆ ହଉଛ ନା ପାଗଳ ହଉଛ ଆଚ୍ଛା ହଉଛି ଜୁଇଁ ବୁଝିଲୁ କେତେ କଷ୍ଟରେ ହଁ ଆଣା ହଁ ହେଉଛି। କଣ କହିଲ ପଥର ଏଡେ ଏଡେଟା କଢା ହଉଛି ସେ ପଥର ତଳେ ଯାହା ରହିବ କି ଦେଖିଯିବା କି ଦେଖେଇଦେବି ଆମେ ଯୋଉଠି ଯୋଉଠି ଖୋଲିଛୁ ଦେଖିଯିବୁ ହଁ ତମେ ଯେତିକି କିଲୋମିଟର ଯାକ ଗୋଡି ଏଟା ବେଣ୍ଡ ଏଇ କାଟ ଯାକ ହାଣି ହାଣି ସେ ଜଣେ ବସିଥିଲା ଗଲା ବକ ବୋଲିକରି ହଁ 2 ଜଣ 3 ଜଣ ହେଇକି ଗୋଡାଇଛୁ ପଥର ଆଜ୍ଞା ହଁ କେତେ ବର୍ଷ ହେଲା ଏ କାମ କରୁଛ ମୋର 35 ଏଇଟା କଣ ମିଶଉଛ ଏଇଟା ହଁ ଏଟା ମହୁଲି ମହୁଲ ମିଶେଇକି ବାଟିବାକୁ ପଡିବ ଏଇଟା ବି ଔଷଧ କିଣିବାକୁ ପଡିବ ହଁ ହଁ ଆଉ କଣ ମାହାଳେ ଆଇବ କି ଏଇଟା ଟଙ୍କା ଦେଇକିରି କିଣିଲେ କିଣିବାକୁ ପଡିବ ଆଣିବାକୁ ହବ ଏଠି ମିଶେଇକିରି ବାଟିବାକୁ ପଡିବ ଆକୁ ଫେଣ୍ଟିକିରି ପିଇବାକୁ ପଡିବ ହଁ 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 ଆଉ କୋଉଠି କହିବି କି ହଁ କୁହ ହଁ କହୁଛ ଟିକେ ଜାଣିବିନି ମୁଁ ଟିକେ ଶୁଣ ପାଣିରେ ପିଆଇଲେ ହଁ। ଗ୍ୟାସ ଉଠିବ ନାହିଁ ଓ ପାଣିରେ ପିଇଲେ ଆର ଗ୍ୟାସ ଉଠିବ ଗ୍ୟାସ ନାହିଁ। ଟା ଉଠୁନି ଉଠୁ ଗ୍ୟାସ ନାହିଁ। ଉଠେଇଲେ ଏକା ଯାଇକିରି ହବ ହଁ ମଦର ଏ ଜିନିଷରେ ପିଆଇଲେ ଗ୍ୟାସଟା ଉଠିବ ଗ୍ୟାସଟା ଉଠିଲେ ଆମର ଚେର ଯାକରେ ସବୁ ଔଷଧ ପଶିବ ଶିର ଶିର ଶିରରେ ପଶିବ ପଶିଲେ ରୋଗକୁ ଇଏ ବାହାର କରିବ ହଁ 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 ବୁଝିଲ ଆଉ ଗୋଟେ ଡାକ୍ତର ପାଠ ଅଛି ସେଟା ବି କହିଦେବି ଆମର ଯୋଉ ଗୋ ପେଟ ଗୋଟେ ବୋଲିକିରି ଅଛି ହଁ ହଁ ଖାଇବା ପେଟ ଅଲଗା ଅଛି ହଁ ଗୋ ପେଟରୁ ଗ୍ୟାସ ବାହାରିଲେ ହିଁ ପାଳ ବାହାରିବ ନହେଲେ ହବନି ଗ୍ୟାସ ବାହାରିଲେ ପାଳ ବାହାରିବ ନହେଲେ ପାଳ ବାହାରିବ ନାହିଁ ବୁଝିଲୁ ସେଇଟା ଔଷଧ ପଡ଼ିଗଲେ ସେ ଗ୍ୟାସଟା ଉଠେଇବ ହଁ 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 ସେ ଗ୍ୟାସ ଉଠେଇଲେ ଏକା ଏ ଚେର ଯାକ ପଶିକିରି ରୋଗଟା ବାହାର କରିବ ହେଲା ହେଲା Sa? Ah. ରୁ ମଣିଷ ହଁ ତାର କ୍ୟାନ୍ସର ହେଇଛି ହଁ କ୍ୟାନ୍ସର ପାଇଁ ଔଷଧ ଦିଆ ହଉଛି କାହିଁ କ୍ୟାନ୍ସର ପାଇଁ କୋଉଟା ଦେଇଛ ଆଏ ତାକୁ ଦିଆ ହେଲାଣି ଲଗା ହେଲାଣି ଛାଡ଼ ସେଇ କଥା ସେଇଟା ଦେଖା ହବ ନାହିଁ ବଡ଼ ଭାଇନାର ପୁଅ ବୋଲି କିଏ ଜାଣିନାହାନ୍ତି ଆମ ଗାଁରେ ହଁ ବୁଝିଲୁ ସେ ଗୋଟେ ଗଣେଶ ବୋଲିକିରି ଥିଲା ସେ ବୋଇଲା ଯେ ଏ ଝିଅ ଆଉ ଆକୁ ନେଲେ ନାହିଁ ତାଙ୍କେ ତ ସିଆଡ଼େ ଗଲେ ୟାକୁ ଛାଡ଼ିକିରି କେମିତି ଗଲେ ହଁ ନାଇଁ ଭାଇ ନା ମୋର ପୁଅ ନାହିଁ କି ନାଇଁ ତ ଏଇଟା ତୋର ପୁଅ ନାହିଁ ଏଇଟା ତ ଜହନର ପୁଅ ବୁଝିଲୁ ସେ ସେମିତି କହିଛି ପାଖ ପାଖ ଘର ଆମର ସେ ଜାଣିଛି ସବୁ ଦେଖିଛି ହେଲେ ବି ଆର ଝିଅ ପୁଅ ବୋଲିକି ସେ ଜାଣିନାହିଁ ମୋର ପୁଅ ବୋଲିକି ସେ ଭାଉଜକୁ କହିଲେ ତାର ମାଆକୁ କହିଲା ଯେ ଝିଅ ଆକୁ ଧରିକିରି ଗଲେ ନାଇଁ କେମିତି ଛାଡ଼ିକିରି ଗଲେ ନାଇଁ ଭାଇ ନା ମୋର ପୁଅ ନାହିଁ କିଟା ମୋ ପେଟର ନାହିଁ ନାଇଁ ତ ମୋତେ ବିଶ୍ୱାସ ଲାଗୁନାହିଁ ତୋ ପେଟର ବୋଲିକିରି ଏ ତ ଜହନର ପୁଅ ଏଇ ପ୍ରକାର ବି ହେଇଥିଲା ଆ ପାଇଁ ବୋଲିକିରି ଆକୁ ମୁଁ ଯେତେ କଷ୍ଟ ପାଇକିରି କ'ଣ କରିଛି କ'ଣ ନ କରିଛି ତାଙ୍କେ ଜାଣୁଛନ୍ତି ପ୍ରବଳ ଜାଣୁଛି ଏବେ କ୍ୟାନ୍ସର ହେଇଛି ତାଙ୍କ ପାଇଁ ହଁ ମେଡିସିନ ହଁ ହଁ ସେଥିପାଇଁ ପଠେଇଲି ପୁରା ଆସେ ବୋଲିକିରି ଏଇଟା ଦେଖେ 3 ଦିନ ଲଗେଇଲା ବେଳକୁ ଇଏ ନିଜେ ଜାଣିବ ଓହୋ ଆଗରେ ଯାଇଥିଲା କେତେବେଳେ ଭଲ ହେଇଥାନ୍ତି ମୁଁ ଆଗରୁ ଗଲି ନାହିଁ ଏବେ ଯାଇକିରି
ଏ ଭୋଗ କଲି। ମାନେ ସବୁ ପ୍ରକାର ମେଡିସିନ ପାଇଁ ତମେ ମେଡିସିନ ଦିଅ ନାହିଁ, ସବୁ ପ୍ରକାର ରୋଗ ପାଇଁ ତମେ ମେଡିସିନ ଦିଅ। ହଁ ଯେତିକି ଜାଣିଛୁ ସେତିକି ଆଉ ସବୁ ପ୍ରକାର ବୋଲେ ନ ଜାଣିଥିବା ଦେବୁ କି? ଏବେ ଡାଇବେଟିସ୍ ପାଇଁ ହଁ ସେଟା ମୁଁ କରିପାରୁନାହିଁ। ଜାମୁକୋଳି ମଞ୍ଜି ଜୁଆଣି ଟିକେ ଆଣିକିରି ହେମଦସ୍ତାରେ କୁଟିବ, ହଁ ଗୁଣ୍ଡ କରିବ, ଚାମଚରେ ଏତିକି ଏତିକି ଦେବ, ସେ ଡାଇବେଟିସ୍ କୁଆଡ଼େ ଉଡ଼ି ଯିବ। କେତେ ଦିନ ଦେବାକୁ ପଡିବ? 4-6 ଦିନ। ହଁ ଜାଣିଛି ଅବଶ୍ୟ, କରିପାରୁନାହିଁ ମୁଁ, କ'ଣ କରିବି କହ? ହେଲା ହେଲା। ପ୍ରାୟ କ'ଣ କ'ଣ ରୋଗ ପାଇଁ ତମେ ମେଡିସିନ ଦଉଛ? କୋଉ କୋଉ ରୋଗକୁ? କୋଉ ରୋଗକୁ ବୋଲେ ମୁଁ ଯେତିକି ଏମିତି ଜାଣିଛି, ମେହୁ ପାଇଁ ମେହ ମା ପାଇଁ। ମାନେ ଯୋଉ ମାସୁଆରୀ ହେଇକିରି ଭଲ ହଉନଥିବେ, ଦୁଇ ବା ପିଲା ଭାଙ୍ଗିକିରି ପାଇକିରି ଭଲ ହଉନଥିବେ, ତିନି ତାପରେ ଆଉତି ପାରାଲିସି, ହଁ ସିକଲିଂ, ହଁ। ବାତ, ମଳକଣ୍ଠ, ହଁ ଭୋକଦାନ୍ତ, ହଁ ଅଧକପାଳି, ହଁ ଏ ଯାକ ସବୁ ହଁ ତୁ ସବୁ ରେକର୍ଡିଂ କରୁଛୁ। ସେ ମାଇକା ବାବାଜୀ ମାନେ ଥିଲେ ନଙ୍ଗଳା ହେଇକିରି, ସେ ନଙ୍ଗଳା ମାନଙ୍କୁ ଦେଖିକିରି ମତେ ଯାଇକିରି ସେଠି ବି ଆମେ ବସିଛୁ, ମଠରେ ବି ଟିକେ ଟିକେ ବସିଛୁ, ଶିଖିଛୁ ଟିକେ ଟିକେ। ବର୍ତ୍ତମାନ ଇଆଡ଼େ ଆସିକି ମୁଁ ଛାଡ଼ିଦେଲି। Muốn nành nạp không? ଚୁବା ଚୁବା ବାସ୍ ଏତିକି ହେଲେ ତ ହେଲା ଆଉ କ'ଣ? ବାସ୍ ହେଇଗଲା, ଚାଲା। କିଣିବ ଗୋଟେ ପାନ, ଏଇଟା ଗୋଟେ ପାନ ସନ୍ଧ୍ୟାରେ ବତୁରାଇ ଦେବ ହେଲା। ସନ୍ଧ୍ୟାରେ ବତୁରାଇ ଦେବ, ସକାଳେ ଖାଲି ପେଟରେ ଦେବ। ଗୁଳ ବାଟିଲା ବେଳକୁ ଗୁଲମରିଚ 7ଟା ମିଶାଇବ, ଆଉ ସେଇ ଜିନିଷରେ ଫେଣ୍ଟିକିରି ଦେବ, ପାଣିରେ ଦେବ ନାହିଁ ହେଲା। ଏତିକି ଠିକ୍ ରଖ, ଖାଇବା ପିଇବା ଟିକେ ଠିକ୍ କର। ତାପରେ ଜୁସ୍ ପତ୍ରରେ ବାଟିବ, ସେ ପତ୍ରଟା କୌଣସି ଜିନିଷ ଡେଇଁବାର ନାହିଁ, ବିଲେଇ ନାହିଁ, ଆଉ ମୂଷା ନାହିଁ, କୋଉ ଜିନିଷ ବି ନାହିଁ। ଯୋଉଟା ବାଟୁଛ ଶିଲ ଯାକ, ସେଇଟା କୌଣସି ଜିନିଷ ଡେଇଁବାର ନାହିଁ ହେଲା। ସେ ପ୍ରକାର କରିକିରି ଦିଅ। ମୁଁ ଏତିକି ଦେଇଛି, ଏତିକିରେ ତମେ ସବୁ ଜାଣିବ। ଯେ ଟେଷ୍ଟ କଲେ ଜାଣିବ, ଟେଷ୍ଟ ନ କଲେ ଜାଣିବ କି ଆଉ? ମାତ୍ର ଟେଷ୍ଟ କରିବ, କୋଉ ଦିନ କରିବ? ଆଜି ଉଷ ସରିଲା, କାଲିକି ରହିଲା, ବା ପରଦିନକୁ ରହିଲା, ତ ହିଁ ଆର ଦିନ ଟେଷ୍ଟ କରିବ। ବୋଇଲେ ରକ୍ତରେ ମିଶି ଯାଇଥିବ ଉଷ, ବୋଇଲେ ଏକା ଜଣା ପଡ଼ିବ। ମାର ଟେଷ୍ଟ କଲୁ ଆମେ, 19 ଦିନ ପିଆଇଲି, 19 ଦିନ ପିଆଇଲା ପରେ ଟେଷ୍ଟ କଲୁ, 102 ଦେଖେଇଲା। କ'ଣ? ରକ୍ତ ପାଇଁ। ଡାକ୍ତର କହିଲା ଆଜି ଗୋଟେ ଦିନ ରହିବ, କାଲିକି ସକାଳେ ପାଇଲା ବେଳକୁ ବୁଢ଼ୀ ମରିଯିବ। 12% ଭିତରେ 2% ଅଛି। ଆଜି ଗୋଟେ ରାତି ଯିବ, କାଲିକି ଗୋଟେ ରାତି ଯିବ, ତାପରେ ମରିଯିବ। ଆଙ୍କେ କନ୍ଦା ବୋବା ହେଇକିରି ସମସ୍ତେ ଆମ ଗାଁରେ ସମସ୍ତେ କନ୍ଦା ବୋବା ହେଲା ବେଳକୁ ଆଇଲି, ଉଷ ଖୋଜିଗଲି, ଆଣିଲି, ତାପରେ ଉଷ ପିଆଇଲି। 19 ଦିନ ହେଲା। 19 ଦିନ ବେଳକୁ ଟେଷ୍ଟ କଲି, ସେତେବେଳକୁ 102 ଦେଖେଇଲା। ଡାକ୍ତର ବଡ଼ ଡାକ୍ତର ବୋଲି ପଣ୍ଡା ବୋଲିକି ଥିଲା, ସେ ଆଉ କିଛି କହିଲା ନାହିଁ, ଖାଲି BP ଔଷଧ ଲେଖିଦେଲା, ଧରିକିରି ଆଇଲୁ। ତାପରେ ଆଉ ଟିକେ ପରେ ଥିଲା, ସେଟା ବି ପିଆଇକିରି ଆଉ ଥରେ ଟେଷ୍ଟ କଲା ବେଳକୁ କ'ଣ ବୋଲୁଛି ପଣ୍ଡା, ସେ ବଡ଼ ଡାକ୍ତର ଆମର ରହିছে ନା, ବୁଢ଼ୀ ଆଉ ମରିବାର ଚାନ୍ସ ନାହିଁ। 8% ଆଇଲା, 8% ନାହିଁ, 8 ଅଧେ ବ୍ଲଡ଼ ଆଇଲା। କ'ଣ କଲୁ କହ ମତେ? ମୁଁ ତତେ ଅଧା କରିବା, ନହେଲେ ତୁ ଏଇଟା ତିଆରି କରିବୁ, ଆଣିକିରି ବୋତଲରେ ଦେବୁ, ମୁଁ ଦେବି, ମୁଁ ପଇସା କାଢ଼ିବି। ନାଇଁ ଆଜ୍ଞା ମୁଁ ଜାଣିନାହିଁ, ଅଙ୍ଗୁର, ନାସପତି, ଟନିକ୍ ଏଇଟା ଖୁଆଇଲି। ହେ ମତେ ଡରୁଛୁ, ମିଛ କଥା କହୁଛୁ ବୋଇଲା ମତେ। ତାକୁ ଉଷ ଖୁଆଇଲି ବୋଲି କହିବି ଡାକ୍ତରକୁ ଗୋଟେ? ସେ ପ୍ରକାର ଆଜି ପର୍ଯ୍ୟନ୍ତ ବୁଢ଼ୀ ଅଛି। ବ୍ଲଡ଼ ପାଇଁ ନିଜେ କରିକିରି ଦେଲି, ମାତ୍ର ସେଇଟା ଟିକେ ବଡ଼ କଷ୍ଟକର କଥା ଆଉ, ବ୍ଲଡ଼ ପାଇଁ ଦେବାଟା ଆଉ। ଏବେ ଦେଖ, ଆପଣମାନେ ତ ଜାଣିଛନ୍ତି, ବ୍ରହ୍ମପୁର ନେବେ, ଫୁଲବାଣୀ ନେବେ, କୁଆଡ଼େ ନେବେ, ଗାଡ଼ି ଭଡ଼ା ଖର୍ଚ୍ଚ, ତାପରେ ବ୍ଲଡ଼ କିଣିବାକୁ ଖର୍ଚ୍ଚ ହେଉଛି ନା ନାହିଁ? ସେତିକିରେ ମଧ୍ୟ ମୋତେ ଯିଏ ତ ଲିଟରକୁ 300 ନହେଲେ 400 200 ଏ ପ୍ରକାର ବି ଦେଇଦେଉଛି ମୁଁ। ଆରେ ଭଲ ହଉତୁ, ଲୋକ ଭଲ ହଉତୁ, କଥାଟା ରହୁ।
ଏବେ ଆମ ଗାଁ ଲୋକ କହୁଛନ୍ତି କୁଆଡ଼େ ଯାଉଛ ନାଇଁ ମୁଁ ଲୁଚେରି କ'ଣ ପାଇଁ ଉତ୍ସବ ପାଇଁ ଆମ ଗାଁଟା ରହୁଛି ନା ନାହିଁ ଆମ ଗାଁ ନାଁ ରହୁଛି ନା ନାହିଁ କୁଆଡ଼େ ଯାଉଛୁ ନାଇଁ ମୁଁ ଲୁଚେରି କ'ଣ ପାଇଁ ନା ଉତ୍ସବ ପାଇଁ ଗାଁର ନାଁ ତ ରହିଲା ନା ମୁଁ ପଇସା ପାଇଲେ କେତେ ନ ପାଇଲେ କେତେ ଏବେ ବର୍ତ୍ତମାନ ମୋର ବୟସ ଗଲା ମୁଁ କରିପାରୁନାହିଁ ବୋଲିକିରି ପଇସା ଦେଲେ ବି ମୁଁ ନାହିଁ କରୁନା ଯାହା ଦେଲେ ବି ହଁ କାହିଁକି ଏବେ ଆମର ବୟସ ନାହିଁ ବୁଢ଼ୀ ତ ପଡ଼ିକିରି ରହିଲା ମୁଁ ଟିକେ ବୁଲାଚଲା କରୁଛି ଏତିକିରେ ଆମର ଚଳୁଛୁ ଏଇ ଫେସାରେ ଆମେ ଚଳୁଛୁ ମାତ୍ର ରାନ୍ଧିକିରି ଦେବା ଲୋକ ଅଛି ମାଲିକ ଭିତରେ ଅରୁଆ ଗୋଟେ କାନ୍ଦୁଲ ଗୋଟେ ତାପରେ ମୁସରି ଗୋଟେ ଏତିକି ଖାଇବେ ତାପରେ ଏଟା ବାଇଗଣ ଖାଇବ ଆଳୁ ଖାଇବ କୋବି ଖାଇବ ମୂଳା ଖାଇବ ଆଉ ସୋରିଷ ଶାଗ ଖାଇବ এই ଜିନିଷ ସବୁ ଖାଇବ ମାତ୍ର ଅନ୍ୟ ଡାଲି କେଉଁଟା ବି ନାହିଁ ମାଛ ମାଂସ ବନ୍ଦ କରିବ ବଗାରିବା ଡାଲି ଦେବ ନାହିଁ ତେଲ ବଗାରିକି ଦେବ ନାହିଁ ଫୁଟାଇକିରି ଫୁଟେଇକିରି ଦେବ ନାହିଁ ହେଲେ ଏବେ ଲୁଣ କ'ଣ ଖାଇବେ ନା ନାହିଁ ସବୁ ଖାଉଛୁ ସବୁ ଖାଇବେ କାଲି ତେଲ ଅଂଶଟା ଗୋଟେ ପଡ଼ିବନି ତେଲ ଅଂଶ ପଡ଼ିବ ନାହିଁ ତାପରେ ମାଛ ମାଂସ ଦେବେ ନାହିଁ ମାଳ ଜିନିଷ ଦେବେ ନାହିଁ ଆମ୍ବଳି ଜିନିଷ ଦେବେ ନାହିଁ ମାଳ ଜିନିଷ ବୋଲେ ପୁଟଳ ମୁଟଳ ଅମକ ସମକ ଢେଙ୍କି ଚାନ୍ଦି ଆମର ବୋଇତାଳୁ ଆହୁରି ସରିଗଲା ତ ଗଲା ଯଦି ସରିଲେ ନାହିଁ ବୋଲେ କିଏ ହେଲେ ଜଣେ ଆସିବେ ଜଣେ ଆସ ଔଷଧ ନେବା ପାଇଁ ଏତେ ଲୋକ ଆସ ନା ଆମେ ଟେଷ୍ଟ କରିବା ଦରକାର ନା ଆଜ୍ଞା ଇଏ ଆମର ଯିଏ ହେଉଛି ମାସକୁ ଗୋଟେ 15 ଦିନ ବେଶୀ ହେଲେ 10-12 ଦିନ ଭଲ ରହିବ ନହେଲେ 3-4 ଥର ମାସକୁ 2-3 ଥର ଭିତରେ ଜ୍ୱର ହବ ଆଉ ଏବେ ଆପଣଙ୍କର ଔଷଧ ନେଇକି ଯଦି ଆମକୁ ଗୋଟେ ମାସେ ରହିଲା ବୋଲେ ଆମେ ଜାଣିବୁ ଯେ ଆପଣଙ୍କର ଔଷଧ କାମ ଦେଲା ଆମେ ଆପଣଙ୍କର ବି ଯୋଗାଯୋଗ କରିବୁ ଆମେ କେବେ ଆସିବା କଥା ଯୋଗାଯୋଗ ସେଟା ମୁଁ କରିପାରିବି ନା ଆଜ୍ଞା ଟେଷ୍ଟ ପୂର୍ବରୁ ଆମେ ଜାଣିବୁ ଏ ପିଲା ମାସକୁ 3-4 ଥର ଆଜ୍ଞା ଜ୍ୱର ଦେହ ବତା ଗୋଡ଼ ବତା ଏ ବିମ୍ବିରେ ଖାଇବେ ନା ଆପଣଙ୍କର ପୁଅ ଆପଣଙ୍କର ଏ ଝିଅ ଆମର ଆମେ ଗୋଟେ ଫ୍ୟାମିଲି ଆକା ଆଚ୍ଛା ଠିକ ଅଛି ଆମ ସିଆଡ଼େ ଇଆଡ଼େ ବର୍ଷା ସିଆଡ଼େ ବର୍ଷା ନାହିଁ ସାଜୁ ଏ ଫଟୋ ଉଠେଇଲୁ କି ଯିବୁ ପରା